ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂରେ ଆଜି ଆମେ ପଞ୍ଚମ ଶ୍ରେଣୀରେ ଥିବା ପଞ୍ଚମ ଶ୍ରେଣୀ ଯୋଉ ସାହିତ୍ୟ ବା ଭାଷା ମହକ ଯୋଉଟା ରହିଛି, ସେଇ ବହିର ପ୍ରଥମ କବିତା ଯୋଉଟା ରହିଛି ଗଛ କାହାଣୀ, ଗଛ କାହାଣୀ କବିତାଟି ପଠନ କରିବା। ଏହି ସୁନ୍ଦର କବିତା ଗଛ କାହାଣୀ ରଚୟିତା ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ସେ ଓଡ଼ିଆ ଶିଶୁ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପିଲାମାନଙ୍କ ମନରେ ପରିବେଶ ସୁରକ୍ଷା, ଜୀବଜଗତ ପ୍ରତି ଦୟା ଓ ବୃକ୍ଷରୋପଣର ବାର୍ତ୍ତା ପହଞ୍ଚାଇବା ପାଇଁ ସେ ଏକ ଭାବପୂର୍ଣ୍ଣ କବିତାଟି ରଚନା କରିଛନ୍ତି। ବର୍ତ୍ତମାନ ଏହି କବିତାଟି ବୁଝିବା। ଦେଖ, ଗଛ କାହାଣୀ। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ପଳାଇଛ ମନ, ଆପତ୍ତି ମୋର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନକରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ, ଦୁଃଖରେ କିପରି ଜଳେ। ଏଇଠି କବି କଣ କହୁଛନ୍ତି ନା, ଗଛଟି ମଣିଷ ମାନଙ୍କୁ ଭାଇ ଭଉଣୀ ସମ୍ବୋଧନ କରି ଧୀର କଣ୍ଠରେ କହୁଛି। କଣ କହୁଛି ନା, ତୁମେମାନେ ଯଦି ମୋର ଫଳ ଖାଇବାକୁ ଇଚ୍ଛା କରିଛ, ତେବେ ସେଥିରେ ମୋର କୌଣସି ଆପତ୍ତି ନାହିଁ ବା ବାଧା ନାହିଁ। କିନ୍ତୁ ତୁମେମାନେ ଟିକିଏ ହେଲେ ବିଚାର ନକରି ଯେତେବେଳେ ମୋର ଡାଳକୁ ଜୋରରେ ଟାଣି ଭାଙ୍ଗି ଦେଉଛ, ସେତେବେଳେ ମୋର ପ୍ରାଣ ଦୁଃଖ ଓ ଯନ୍ତ୍ରଣାରେ କିପରି ଜଳିଯାଏ, ତାକୁ ତୁମେମାନେ ଜାଣିପାରିବ ନାହିଁ। ଆଚ୍ଛା, ଇଏ ଗଲା। ତାପରେ ଏଇଠି କଣ କହୁଛି? କ୍ଷୀର ନୁହେଁ ଇଏ ତ ଲୋତକ ଧାରାରେ ନୟନୁ ଝରଇ ମୋହର, ପରାଣ ବେଦନା ଦେଉଅଛି ବଖାଣି, ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି, ନମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଚ୍ଛା, ଏଇଠି କବି କଣ କହୁଛନ୍ତି ନା, ଡାଳ ଭାଙ୍ଗିଲେ ଗଛରୁ ଯେଉଁ ଧଳା ଅଠା ବାହାରେ, ତାହାକୁ ଦର୍ଶାଇ ଗଛ କହୁଛି ଯେ ଏହା କ୍ଷୀର ନୁହେଁ, ବରଂ ମୋ ଆଖିରୁ ଝରୁଥିବା ଲୁହ। ମୁଁ ମୋ ମନ କଷ୍ଟ ବଖାଣୁଛି, ଦୟାକରି ଥରେ ଶୁଣ। ଜନ୍ମ ହେବା ଦିନଠାରୁ ଖରା, ବର୍ଷା, ଶୀତ, କାକର ଓ ଝଡ଼ ତୋଫାନ କଷ୍ଟ ସହି ମୁଁ ମୋର ଡାଳ ଓ ପତ୍ର ଗୁଡ଼ିକୁ ବହୁତ ଯତ୍ନରେ ସାଇତି ରଖିଛି। ଆଚ୍ଛା, ତାପରେ ନେକ୍ସଟ କଣ କହୁଛନ୍ତି ରେ? ଏଇଟା ବଡ କଥା। ହଁ, ତାପରେ କହୁଛନ୍ତି, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପରିଯନ୍ତ କରମ ପଥର ଧାରେ, କରମରୁ ମୂଳ ମନ୍ତର କିରଣ ପର ଉପକାର କରେ। ଆଚ୍ଛା, ଏଇଠି ବୁଝିବା କଣ କହିଲେ ନା, ଆଜି ମୋ ଗଛରେ ମାଳ ମାଳ ଫଳ ଫଳିଥିବା ଦେଖି ତୁମେ ଈର୍ଷା କରୁଛ, କିନ୍ତୁ ଏହି ସୁନ୍ଦର ରୂପ ପଛରେ ମୋର କେତେ ସାଧନା ଓ ପରିଶ୍ରମ ଲୁଚି ରହିଛି, ତାହା ତୁମେ ଜାଣି ପାରିବ ନାହିଁ। ସାନରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ କେବଳ କର୍ମ କରି ଚାଲିଛି ଏବଂ କର୍ମକୁ ନିଜର ମୂଳମନ୍ତ୍ର କରି ଅନ୍ୟମାନଙ୍କୁ ଉପକାର କରି ଆସିଛି। ତାପରେ ନେକ୍ସଟ କଣ କହିଲେ? ନେକ୍ସଟ କହୁଛନ୍, ଚେର ମୂଳରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମତେ, ତୁମରି ସେବାରେ ରହିଅଛି ନିତି ମୁଁ, ଖାଅରେ ଖାଇବ ଯେତେ। ଆଚ୍ଛା, ଏଠି କହିଲେ ଗଛ କହୁଛି, ମୁଁ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ, ଫଳ ସବୁ କିଛି ଅନ୍ୟକୁ ଦେଇଦିଏ। ନିଜର ଛାଲି ବା ବକଳ ଚିରି ହୃଦୟ ଖୋଲି ମୁଁ ଅନୁରୋଧ କରୁଛି ଯେ ମୋତେ କଷ୍ଟ ଦିଅ ନାହିଁ। ମୁଁ ସମସ୍ତଙ୍କୁ ନିଜ ଛାଇରେ ଆଶ୍ରୟ ଦିଏ ଓ ନିତି ତୁମ ସେବାରେ ଲାଗିଛି। ତେଣୁ ମୋର ଫଳ ଯେତେ ଇଚ୍ଛା ସେତେ ଖାଅ, କିନ୍ତୁ ଡାଳ ଭାଙ୍ଗ ନାହିଁ। ଆଚ୍ଛା, ମୋର ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଆଚ୍ଛା, ଏଠି ଶେଷରେ କଣ କହୁଛନ୍ତି ନା, ଶେଷରେ ଗଛ ମଣିଷକୁ ଏକ ଶପଥ ବା ପ୍ରତିଜ୍ଞା କରିବାକୁ କହୁଛି। ଗଛର ଫଳ ଖାଇ ତୁମେମାନେ ଶପଥ କର ଯେ ଜୀବନ ସାରା ନିଜର କର୍ମ କରିବାରେ କେବେ ହେଲେ ଅବହେଳା କରିବ ନାହିଁ। ଦୁନିଆର ମଙ୍ଗଳ ପାଇଁ ବହୁତ ଗଛ ଲଗାଇବ, ଯାହାଦ୍ୱାରା ପୃଥିବୀ ସବୁଜିମାରେ ଭରିଯିବ। ପୃଥିବୀ ସବୁଜିମା ହୋଇ ହସିଲେ ଆମର ପରିବେଶ କେବେ ବି ନିଜର ସୌନ୍ଦର୍ଯ୍ୟ ହରାଇବ ନାହିଁ ବା ହତଶ୍ରୀ ହେବ ନାହିଁ। ସରିଗଲାରେ। ଏହି କବିତାର ସାରାଂଶ କହିଲେ, ସାରାଂଶ ପିଲେ ମୁଁ କହିଦଉଛି ଏଇ କବିତାର ସାରାଂଶ କଣ ନା, ଡକ୍ଟର ରାମଚନ୍ଦ୍ର ନାୟକ, ଡକ୍ଟର ରାମଚନ୍ଦ୍ର ନାୟକ ଦ୍ଵାରା ରଚିତ ଗଛ କାହାଣୀ ଏକ ଶିକ୍ଷଣୀୟ ତଥା ହୃଦୟସ୍ପର୍ଶୀ କବିତା, ଯେଉଁଥିରେ ଏକ ବୃକ୍ଷ ନିଜର ଦୁଃଖ ଓ ଜୀବନର ତ୍ୟାଗ ବିଷୟରେ ମଣିଷମାନଙ୍କୁ ବୁଝାଉଛି। କଣ ବୁଝାଉଛି କିରେ? ଗଛଟି ଅତ୍ୟନ୍ତ କୋମଳ ସ୍ୱରରେ ମଣିଷମାନଙ୍କୁ କହୁଛି ଯେ ଲୋକେ ତାର ଫଳ ଖାଇଲେ ତାର କୌଣସି ଆପତ୍ତି ନାହିଁ, କିନ୍ତୁ ବିନା ଦ୍ୱିଧାରେ ମଣିଷ ଯେତେବେଳେ ତାର ଡାଳପତ୍ର ଭାଙ୍ଗିଦିଏ ସେତେବେଳେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ଡାଳ ଭାଙ୍ଗିଲେ ଯେଉଁ ଧଳା ଅଠା ବାହାରେ ତାହା ପ୍ରକୃତରେ ଗଛର କାନ୍ଦ ବା ଲୁହ। ଜନ୍ମ ହେବା ଦିନଠାରୁ ଖରା, ବର୍ଷା ଓ ଝଡ଼ ତୋଫାନକୁ ଖାତିର ନ କରି ଗଛଟି ନିଜର ଡାଳ ପତ୍ରକୁ ବହୁତ ଯତ୍ନର ସହକାରେ ବଢାଇଥାଏ। ଲୋକେ ଗଛରେ ଫଳିଥିବା ମାଳ ମାଳ ଫଳ ଦେଖି ଈର୍ଷା କରନ୍ତି, ମାତ୍ର ସେହି ରୂପ ପଛରେ ଥିବା କଠୋର ସାଧନାକୁ କେହି ଦେଖନ୍ତି ନାହିଁ। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଗଛ ନିରନ୍ତର କର୍ମପଥରେ ଆଗେଇ ଚାଲେ ଏବଂ ଅନ୍ୟର ଉପକାର କରିବାକୁ ନିଜର ମୂଳ ମନ୍ତ୍ର ବୋଲି ମାନିଥାଏ। ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ, ଫଳ ସବୁ କିଛି ସେ ଅନ୍ୟ ପାଇଁ ଉତ୍ସର୍ଗ କରିଦିଏ। ସେ ଲୋକମାନଙ୍କୁ ଛାଇ ଦେଇ ଆଶ୍ରୟ ଦିଏ ଏବଂ ନିତି ସମସ୍ତଙ୍କ ସେବା କରେ। ତେଣୁ ସେ କଷ୍ଟ ନ ଦେବା ପାଇଁ ହୃଦୟ ଖୋଲି ନିବେଦନ କରୁଛି। ପରିଶେଷରେ ଗଛଟି ମଣିଷଙ୍କୁ ଏକ ଶପଥ କରାଇଛି ଯେ, କହିଛି ଯେ ଫଳ ଖାଇବା ସହ ଆମେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ କେବେ ବି ନିଜ କର୍ମ କରିବାରେ ଅବହେଳା କରିବା ନାହିଁ। ଏହା ସହ ଦୁନିଆର ମଙ୍ଗଳ ପାଇଁ ଆମକୁ ବହୁତ ଗଛ ଲଗାଇବାକୁ ହେବ। ପୃଥିବୀ ସବୁଜିମାରେ ଭରିଗଲେ ପ୍ରକୃତି ହସି ଉଠିବ ଏବଂ ଆମର ପରିବେଶ କେବେ ବି ହତଶ୍ରୀ ହେବ ନାହିଁ ବା ଅସୁନ୍ଦର ହେବ ନାହିଁ। ପ୍ରକୃତି ଓ ମଣିଷ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ସୃଷ୍ଟି କରିବା ହିଁ ଏହି କବିତାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବୁଝିହେଲାରେ ପିଲାମାନେ? ବର୍ତ୍ତମାନ ଆମେ ଏହି କବିତାରେ ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଦେଖ, ଫାର୍ଷ୍ଟରେ ଅଛି ଆସ କଥା ହେବା। କଣ କହିଛି ରେ? ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ କାହାକୁ କହୁଛି? କାହାକୁ କହୁଥିଲା କିରେ? ଗଛଟି ନରମ ବା କୋମଳ ଗଳାରେ ଛୋଟ ପିଲା ବା ମଣିଷ ମାନଙ୍କୁ ଭଉଣୀ ଭାଇ ବୋଲି ସମ୍ବୋଧନ କରୁଛି, ନାଇଁ କି? ଓକେ, ସେକେଣ୍ଡ କ୍ୱେଶ୍ଚନ ରେ ଦେଖ କଣ ଲେଖା ହେଇଛି ନା, ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଜନ୍ମ କାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଜନ୍ମ କାଳରୁ ଗଛଟି ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ଖରା, ଶୀତ, କାକର ଭଳି ଅନେକ ପ୍ରାକୃତିକ ଯାତନା ସହି ଆସିଛି। 3 ନମ୍ବର କ୍ୱେଶ୍ଚନ ଦେଖ, ଗଛ ଆମ ପାଇଁ କଣ ସବୁ ସାଇତି ରଖିଛି? କଣ ସବୁ ସାଇତି ରଖିଛି କିରେ? ନା ଗଛ ଆମ ପାଇଁ ନିଜର ଡାଳ, ପତ୍ର, ଫୁଲ ଏବଂ ମାଳ ମାଳ ଫଳ ଫଳ ଅତି ଯତ୍ନରେ ସାଇତି ରଖିଛି। 4 ନମ୍ବର କ୍ୱେଶ୍ଚନର ଉତ୍ତର ଲେଖ, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? କାହାକୁ ମୂଳମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ କେବଳ କର୍ମ କରିବାକୁ ଏବଂ ପର ଉପକାର କରିବାକୁ ନିଜ ଜୀବନର ମୂଳମନ୍ତ୍ର କରିବା ଉଚିତ। କଣ ଲେଖିବ ରେ? ଗଛର ଭାଷାରେ ଆମେ କେବଳ କର୍ମ କରିବାକୁ ଏବଂ ପର ଉପକାର କରିବାକୁ ନିଜ ଜୀବନର ମୂଳମନ୍ତ୍ର କରିବା ଉଚିତ। ତାପରେ 5 ନମ୍ବର କ୍ୱେଶ୍ଚନ ଦେଖ, କଣ ନ କରିବାକୁ ଗଛଟି ଅନୁରୋଧ କରିଛି? କଣ ନ କରିବାକୁ ଗଛଟି ଅନୁରୋଧ କରିଛି? କଣ ନ କରିବାକୁ ରେ? ଟିକିଏ ଟିକିଏ ହେଲେ ବିଚାର ନ କରି ନିର୍ଦ୍ଦୟ ଭାବରେ ତାର ଡାଳ ନ ଟାଣିବାକୁ ବା ତାକୁ କଷ୍ଟ ନ ଦେବାକୁ ଗଛଟି ଅନୁରୋଧ କରିଛି। କଣ ଲେଖିବ? ନା ଟିକିଏ ହେଲେ ବିଚାର ନ କରି ନିର୍ଦ୍ଦୟ ଭାବରେ ତାର ଡାଳ ନ ଟାଣିବାକୁ ଏବଂ ତାକୁ କଷ୍ଟ ନ ଦେବାକୁ ଗଛଟି ଅନୁରୋଧ କରିଛି। ଆଚ୍ଛା, ସରିଗଲା। ତାପରେ ଦେଖ ପାଠରୁ ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେଗୁଡ଼ିକର ଉତ୍ତର ରଖାଯାଇଛି। ଠିକ ଉତ୍ତରଟି ପାଖରେ ଠିକ ଦିଆଯାଇଥିବା ଘରେ ଠିକ ଚିହ୍ନ ଦିଅ। ଆଚ୍ଛା, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କେଉଁ ପଥରେ କିରେ? ଚରମ ପଥ, କରମ ପଥ, ଧରମ ପଥ, ମରମ ପଥ। କୋଉଟାରେ? କରମ ପଥରେ, ନାଇଁ କି? ଏଠି ତାହେଲେ ଠିକ ଚିହ୍ନ ଦବ। ଗଛ କଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? କଣ କରିକିରେ? ଡାଳ ପତ୍ର ଧରି, ଅନ୍ତର ଫେଡି, ବକଳ ହୃଦୟ ଚିରି, ନା ବିରାଟ ଆକାର କରି? କୋଉଟା ହବ କୁହ? ବକଳ ହୃଦୟ ଚିରି। କୋଉଟାରେ? ବକଳ ହୃଦୟ ଚିରି। 3 ନମ୍ବର, ଜଗତ ହିତରେ କଣ କରିବା ଉଚିତ? ଫଳ ଖାଇବା, ସବୁଜିମା ଭରିବା, ପର ଉପକାର କରିବା, ଗଛ ଲଗାଇବା। କୋଉଟାରେ? ଗଛ ଲଗାଇବା, ନାଇଁ କି? ଜଗତ ହିତରେ ଗଛ ଲଗାଇବା ଉଚିତ। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ ଦେଖ, ପର ଉପକାର କରିବା ପାଇଁ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କାହା? କର୍ମକୁ, ଜନ୍ମକୁ, ଧର୍ମକୁ, ସେବାକୁ। କର୍ମକୁ, ନାଇଁ କି? ପର ଉପକାର କରିବା ପାଇଁ କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। ଜାଣି ପାରିବନି ଏ ରୂପ ମୋହର, କେତେ ସାଧନାର ଫଳ, ଏ କଥା କିଏ କହିଛି? କବି କହିଛନ୍ତି, ଧରଣୀ କହିଛି, ପିଲାଟି କହିଛି, ନା ଗଛ କହିଛି? କିଏ କହିଛି କିରେ? ଗଛ କହିଛି, ନାଇଁ କି? ଆଚ୍ଛା ଆଚ୍ଛା, ଏଠି ଦେଖ, ଭାବ ଓ ଲେଖ। କଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? କଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? କଣ ଲେଖିବ କିରେ? ଲେଖିବ ଜଗତର କଲ୍ୟାଣ ପାଇଁ ଯଦି ଆମେ ଅଧିକରୁ ଅଧିକ ଗଛ ଲଗାଇବା, ତେବେ ଧରଣୀ ସବୁଜିମାରେ ଭରିଯିବ ଓ ହସି ଉଠିବ। ଏହାଦ୍ୱାରା ଆମ ପରିବେଶ କେବେ ବି ସୌନ୍ଦର୍ଯ୍ୟ ଶୂନ୍ୟ ବା ହତଶ୍ରୀ ହେବ ନାହିଁ। ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ ଦେଖ, ଗଛ ତା ଜୀବନରେ କି କି ଯାତନା ସହିଛି? ଗଛ ତା ଜୀବନରେ କି କି ଯାତନା ସହିଛି? କଣ ଲେଖିବ? ନା ନିଜ ଜନ୍ମ ଦିନରୁ ପ୍ରବଳ ଖରା, ଶୀତ, କାକର, ବର୍ଷା ଓ ଝଡ଼ ତୋଫାନ ଆଦି ବହୁତ ପ୍ରାକୃତିକ ଯାତନା ବା କଷ୍ଟ ଗଛ ସହିଥାଏ। ହେଲା ରେ? ଆଉ ଥରେ କହିଦଉଛି, ନିଜ ଜନ୍ମ ଦିନରୁ ପ୍ରବଳ ବର୍ଷା, ଶୀତ, କାକର, ବର୍ଷା ଏବଂ ଝଡ଼ ତୋଫାନ ଆଦି ବହୁତ ପ୍ରାକୃତିକ ଯାତନା ବା କଷ୍ଟ ଗଛ ସହିଥାଏ। 3 ନମ୍ବର କ୍ୱେଶ୍ଚନ ଦେଖ, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଆମେ ସବୁ ଗଛକୁ କିପରି କଷଣ ଦେଉଛେ? କିପରି ଦେଉଛେ କିରେ? ଆମେ ନିଜ ସ୍ୱାର୍ଥ ପାଇଁ ଟିକିଏ ହେଲେ ବିଚାର ନ କରି ନିର୍ଦ୍ଦୟ ଭାବରେ ଗଛର ଡାଳକୁ ଟାଣି ଭାଙ୍ଗି ଦେଇ ଗଛକୁ ପ୍ରବଳ କଷ୍ଟ ବା କଷଣ ଦେଉଛେ, ଯାହା ଫଳରେ ତାର ଜୀବନ ଦୁଃଖରେ ଜଳି ଯାଉଛି। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ ଦେଖ, ଆମ ପାଇଁ ଗଛ କଣ ସାଇତି ରଖିଛି? ଆମ ପାଇଁ ଗଛ କଣ ସାଇତି ରଖିଛି? କଣ ସାଇତି ରଖିଛି ରେ? ଗଛ ଆମ ପାଇଁ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ମାଳ ମାଳ ଫଳ ଆଦି ସବୁ କିଛି ଯତ୍ନରେ ସାଇତି ରଖିଛି। ତାପରେ 5 ନମ୍ବର କ୍ୱେଶ୍ଚନ ଦେଖ, ଗଛର ଉପକାର ପାଇଁ ତୁମେ କଣ କରିବ? ଗଛର ଉପକାର ପାଇଁ ତୁମେ କଣ କରିବ କିରେ? ନା ଲେଖ, ଗଛର ଉପକାର ପାଇଁ ମୁଁ କେବେ ହେଲେ ବିନା କାରଣରେ ତାର ଡାଳପତ୍ର ଛିଣ୍ଡାଇବି ନାହିଁ, ତାକୁ କଷ୍ଟ ଦେବି ନାହିଁ ଏବଂ ଜଗତର ହିତ ପାଇଁ ନୂଆ ଗଛ ଲଗାଇବି। ହେଲା, ତାପରେ ଦେଲା ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖିବ। ହେଲା, ଏଠି ଦେଖ, କ୍ଷୀର ନୁହେଁ ଏତ ଲତକ ଧାରାରେ ନୟନୁ ଝରଇ ମୋହର। କ୍ଷୀର ନୁହେଁ ଏତ ଲତକ ଧାରାରେ ନୟନୁ ଝରଇ ମୋର। ଏଇଟା କଣ ବୁଝିଲ କିରେ? ନା ମଣିଷ ନିଜ ସ୍ୱାର୍ଥ ପାଇଁ ଗଛର ଡାଳ ଭାଙ୍ଗିଦେଲେ ସେଥିରୁ ଯେଉଁ ଧଳା ରଙ୍ଗର ଅଠା ବାହାରେ ତାକୁ ଲକ୍ଷ୍ୟ କରି ଗଛ କହୁଛି ଯେ ତାହା କ୍ଷୀର ନୁହେଁ ବରଂ ଅସହ୍ୟ ଯନ୍ତ୍ରଣା, ଆଖିରୁ ଝରୁଥିବା ଲୁହ ବା ଲତକ। ହେଲା, ଲେଖିଦେଲ ରେ? ନା ଆଉ ଥରେ କହିବି? ହଉ, କହିଦଉଛି ଆଉ ଥରେ। କ୍ଷୀର ନୁହେଁ ଏତ ଲତକ ଧାରରେ ନୟନ ଝରଇ ମୋର। ଏଟାର ମିନିଂ କଣ? ନା ମଣିଷ ନିଜ ସ୍ୱାର୍ଥ ପାଇଁ ଗଛର ଡାଳ ଭାଙ୍ଗିଦେଲେ ସେଥିରୁ ଯେଉଁ ଧଳା ରଙ୍ଗର ଅଠା ବାହାରେ ତାକୁ ଲକ୍ଷ୍ୟ କରି ଗଛ କହୁଛି ଯେ ତାହା କ୍ଷୀର ନୁହେଁ ବରଂ ଅସହ୍ୟ ଯନ୍ତ୍ରଣାରେ ତା ଆଖିରୁ ଝରୁଥିବା ଲୁହ ବା ଲତକ ବା ଅଶ୍ରୁ, ଯାହା ଲେଖିପାରିବ। ହେଲା, ତାପରେ 2 ନମ୍ବର ଲେଖ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଧରଣୀ ହସିଲେ ଆମ ପରିବେଶ କେବେ ହେବ ନାହିଁ ହତଶିରୀ। ଲେଖ, ଯଦି ଆମେ ବହୁତ ନୂଆ ଗଛ ଲଗାଇବା ତେବେ ଆମ ପୃଥିବୀ ସବୁଜିମାରେ ଭରିଯିବ ଓ ପୃଥିବୀ ହସି ଉଠିବ। ପ୍ରକୃତି ସୁନ୍ଦର ହେଲେ ଆମର ପରିବେଶ କେବେ ବି ନିଜର ଶ୍ରୀ ହରାଇବ ନାହିଁ, ଅର୍ଥାତ୍ ତାହା ହତଶ୍ରୀ ହେବ ନାହିଁ। ହେଲା, କରମର ମୂଳ ମନ୍ତର କିରଣ ପର ଉପକାର କର। 4 ନମ୍ବର ଦେଖ, ଗଛ ନିଜର ଆଦର୍ଶ ବିଷୟରେ ଜଣାଇଛି ଯେ ସେ ଛୋଟରୁ ବଡ଼ ହେବା ଯାଏଁ ନିଜର କର୍ମ କରି ଆସିଛି। କେବଳ କର୍ମ ଏବଂ ପର ଉପକାରକୁ ହିଁ ସେ ନିଜ ଜୀବନର ପ୍ରଧାନ ନୀତି ବା ମୂଳମନ୍ତ୍ର ଭାବରେ ଗ୍ରହଣ କରିଛି।